ନା ସାଙ୍ଗମାନେ ମୋର ଗୋଟେ ନ୍ୟୁ ବ୍ଲଗ ୱେଲକମ୍ କରୁଛି। ଏବେ ପୁରୀରେ ଅଛି। କାଲି ଜଗା ସହିତ ଦେଖା ହେଇନାହିଁ କାହିଁକି ନା କାଲି ଆମେ ନକଲନାଥ ଯାଇଥିଲେ ପାଣି ଢାଳିବା ପାଇଁ ନରେନ୍ଦ୍ର ପୋଖରୀ ଆଣିକି। ଆଉ ଆପଣଙ୍କୁ ମୁଁ ଯୋଉ ଭାଇ କଥା କହୁଥିଲି ସେ ହିଁ ମୋ ଜଗା ଭାଇ। ତ ଏବେ ଜଗା ଭାଇ ସହିତ ମୁଁ ଦର୍ଶନ କରିବା ପାଇଁ ଯାଉଛି। ତ ଏବେ 2ଟା ହେଲାଣି କିନ୍ତୁ ଆମେ ସବୁ ଶୋଇପଡିଥିଲେ ଆସିବା ପାଇଁ ତ ଡେରି ହେଲା। ସେଠି ପ୍ରସାଦ ଖାଇବା ତ ସେଠି ଜଗା ଭାଇ ସହିତ ଦେଖା କରିକି ଆସିବି। ଆପଣଙ୍କୁ ତ ମୁଁ ଦେଖେଇ ପାରିବିନି, ଆପଣ ଜାଣିଛନ୍ତି ଫୋନ ଏଲାଉ ନାହିଁ, କିନ୍ତୁ ଆପଣଙ୍କୁ ବାହାରେ ମୁଁ ଦୃଶ୍ୟ ନିଶ୍ଚିତ ଦେଖିବି। ତ ଆପଣ ଦେଖିବେ ଆଉ ବୁଝିପାରିଲେ। ଆଉ ଜଗା ଭାଇ ସହିତ ତ ଆପଣ ରହିବେ ଆଉ। ଦିଦି ତୁ କେତେ ଭଲ ପାଉ ମତେ କହ ଟିକେ। ଭଲ ପାଉନୁ ଜମା ନା। ଆମେ 3 ଭଉଣୀ ଗଙ୍ଗା ଯମୁନା ସରସ୍ୱତୀ। ଇଏ ହେଲା ଗଙ୍ଗା, ସେ ହେଲା ଯମୁନା ଆଉ ମୁଁ ହେଲା ସରସ୍ୱତୀ। କିନ୍ତୁ ମୁଁ ଏତେ ପଣ୍ଡିତ ନୁହେଁ, ସେଇଟା ମୁଁ କହୁଥିଲି। ଜଗା ପାଖକୁ ଯିବା ପାଇଁ ପୁରା ରେଡି। ମୋ ଜିଜୁ ଆଉ ମୋ ଦିଦି ଆଉ ମାଉସୀ ଝିଅ ମୋ ପୁତୁରା ଆଉ ହେଲା ମୋ ମାଉସୀ ସମସ୍ତେ ଯିବା। ଦେଖନ୍ତୁ ମନ୍ଦିର ପହଞ୍ଚି ଯାଇଛି ମାନେ ଆମେ ସମସ୍ତେ ଦର୍ଶନ କରିକି ଆସିସାରିଲେଣି। ତ ମୋବାଇଲ ତ ହେଲା ତ ମୋବାଇଲ ଟାକୁ ଆମେ କାଢିକି ଆଣିଲେ। ଦେଖନ୍ତୁ ବହୁତ ଭିଡ ଅଛି କାହିଁକି ନା ଶ୍ରାବଣ ମାସ ସୋମବାର ନା, ବହୁତ ଜଣ ଲୋକନାଥର ପାଣି ଢାଳିବା ପାଇଁ ଆସିଛନ୍ତି। ତ ସେମାନେ ବି ଏପଟେ ଦର୍ଶନ ବି କରୁଛନ୍ତି ପୁରୀର ମାନେ ଜଗନ୍ନାଥଙ୍କୁ, ଏପଟେ ପୁରୀର ବି ବୁଲା ବି ହେଇଯାଉଛି ଆଉ। ଭାଇ ସହିତ ଏବେ ଦର୍ଶନ କରିସାରିଲେନି, ମତେ ବହୁତ ଖୁସି ଲାଗୁଛି। ତ ମୁଁ ଏଇ ଭାଇ କଥା କହୁଥିଲି, ମୋ ଜଗା ଭାଇ ଯାହା ସହ ମୁଁ ଦେଖା କରିବା ପାଇଁ ଆସିଛି। ବହୁତ ଖୁସି ଅଛି, ସମସ୍ତେ ଖୁସି ଥାନ୍ତି ଭଗବାନଙ୍କୁ ପାଖକୁ ମାନେ ସମସ୍ତେ ଖୁସି ହୁଅନ୍ତି ଆଉ ସମସ୍ତେ ଶାନ୍ତି ମିଳେ। ତ ଏବେ ଆମେ ବୁଲାବୁଲି କରିସାରିଲା ପରେ ଟିକେ ବିଚ୍ କୁ ଯିବେ। ବିଚ୍ ରେ ବୁଲିକି ଆସିଲା ପରେ କଣ ହବ ମୁଁ ଆପଣଙ୍କୁ କହିବି ଆଉ। ତ ଆପଣ ମୋର ଶେଷ ପର୍ଯ୍ୟନ୍ତ ଭିଡିଓ ଟା ଦେଖିଥିବାରୁ ବହୁତ ସାରା ଥାଙ୍କ୍ୟୁ। ଆଉ ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ତ ଲାଇକ୍ ସପୋର୍ଟ ସବସ୍କ୍ରାଇବ କରିବେ। ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖି ବହୁତ ସାରା ଟାଟା।